ନିଗମରେ ଜଳ ଦୁର୍ଦ୍ଦଶା। ଦୀର୍ଘ 25 ବର୍ଷର ବିଜେଡି ସରକାରରେ ଲୋକଙ୍କୁ ମିଳିପାରିଲା ନାହିଁ ଶୁଦ୍ଧ ପିଇବା ପାଣି। ଚୁଆର ଦୂଷିତ ପାଣିରେ ବିତୁଛି ବଡ଼ ମହୁଲଡିଆ ଗ୍ରାମବାସୀଙ୍କ ଜୀବନ। ଏ ହେଉଛି କେନ୍ଦୁଝର ପାଟନା ବ୍ଲକ ଚିନା ମାଳିପୋଷି ପଞ୍ଚାୟତ ବଡ଼ ମହୁଲଡିଆ ଗାଁ। ଗାଁରେ 2ଟି ୱାର୍ଡ ରହିଥିବା ବେଳେ ଲୋକ ସଂଖ୍ୟା 1000 ଉର୍ଦ୍ଧ, କିନ୍ତୁ ରହିଛି ମାତ୍ର 2ଟି ନଳକୂପ। ତାହା ବି ଗ୍ରୀଷ୍ମ ଆସିବା ପରେ ଜଳସ୍ତର ଖସିଯିବାରୁ ପାଣି ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ବାହାରିଲେ ବି ବାହାରୁଛି ଲାଲ ଦୁର୍ଗନ୍ଧଯୁକ୍ତ ପାଣି, ଫଳରେ ବାଧ୍ୟ ହୋଇ ଲୋକେ 1.5-2 କିଲୋମିଟର ଦୂରେ ଥିବା ଚୁଆରୁ ଅପରିଷ୍କାର ପାଣି ଆଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ଚୁଆରୁ କେତେ ବର୍ଷ ହେଲାଣି ପାଣି ପିଉଛନ୍ତି? ବହୁତ ବର୍ଷ ହେଲା ବା, ଆମର ଟିୱେଲରେ ଟିୱେଲ ବି ବାହାରୁ ନାହିଁ। ଏତେ ଦୂରରୁ ପାଣି ନେଇକରି କୁଣିଆ ମୁଣିଆ ଜ୍ୱର ପର ହେଲା ସେଇ ଲୋକ ମରିବ ନା ବଞ୍ଚିବ? କେତେ ଅସୁବିଧା ହେଉଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, କେତେ ମଇଳା ପାଣି ନେଇକରି ଯାଉଛୁ ଆମେ। କେତେ ଦୂରିଆରୁ ଆମର ପଞ୍ଚାୟତ ହେଲା ଆମର ଚିନାବାଡ଼ି, ଚିନାବାଡ଼ିରୁ ଆମେ ଏଇ ଗୋଟଙ୍ଗା ବ୍ଲକ ସେ ପଞ୍ଚାୟତରୁ ଆମେ ପାଣି ନେଉଛୁ। କହିବାକୁ ଗଲେ ସେ ଦୂର ଅଛି ଆମର, ବହୁତ ପାଣି ଦୂରିଆ ଆଉ ଅସୁବିଧା ହେଉଛି। ଗାଈ ବଳଦ କୁକୁର ଯିଏ ପୁଉଛନ୍ତି ଆମେ ସେ ପାଣି ନେଇକରି ଆସିକରି ନେଉଛୁ ଆଉ। ଆମେ କ'ଣ ସେଗୁଡ଼ା ଜାଣିପାରୁଛୁ ପାଣି ଖାଉଛୁ ବୋଲି? ଏମିତି ଅସୁବିଧା ହେଉଛି ବୋଲି ଆମେ ଜାଣିପାରୁନୁ? କୁକୁର ଖାଉଛି, ସେ ବାୟା କୁକୁର, ବାୟା ଲୋକ ସମସ୍ତେ ଖାଉଛନ୍ତି, ଆମେ ସେ ପାଣି ଆସିକରି ଖାଇଦେଉ ନେଇକରି ଖାଉଛୁ ଆଉ। ବର୍ଷ ବର୍ଷ ଧରି ଏଠି ଲୋକେ ଭୋଗୁଛନ୍ତି ଜଳ ଯନ୍ତ୍ରଣା। କେବଳ ଯେ ଗ୍ରୀଷ୍ମ ଆସିଲେ ଏଠାରେ ପାନୀୟ ଜଳ ସମସ୍ୟା ଦେଖାଦିଏ ତା ନୁହେଁ, ବର୍ଷ ବର୍ଷ ଧରି ଏଠି ଅଭିଶପ୍ତ ଜୀବନ ଜେଉଁଛନ୍ତି ଗ୍ରାମବାସୀ। ଦେଖନ୍ତୁ ଟାଇଁ ଟାଇଁ ଖରାରେ କେମିତି ମାଇଲ ମାଇଲ ବାଟ ଯାଇ ପାଣି ମୁନ୍ଦାଇ ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ପାଣି ଟିକେ ପାଇଁ ପଞ୍ଚାୟତଠାରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଦାବି ପୂରଣ କରୁନଥିବା ଅଭିଯୋଗ ହୋଇଛି। ଆମେ ଜୁଆର ନେଇକି ଚଢ଼ୁଛୁ, ଏଠି ଗାଈ ଗୋରୁ କୁକୁର ସମସ୍ତେ ଖାଉଛନ୍ତି, ସେ ପାଣି ଗୁଡ଼ା ଆମେ ନେଇକି ଖାଉଛୁ ଅଳିଆ ପାଣି। ସେ ଜୁଆର ବହୁତ ଅଳିଆ ଅଛି, ସେ ଅଳିଆ ପାଣି ଗୁଡ଼ା ଆମେ ନେଇକି ପିଉଛୁ। ବହୁତ ଜ୍ୱର କାଶ ଥଣ୍ଡା ସବୁ କିଛି ବି ହେଉଛି, ଆମକୁ ପାଣି ଅସୁବିଧା, ଅସୁବିଧା ଯୋଗୁଁରୁ ଆମେ ଅଳିଆ ପାଣି ପିଉଛୁ। 2 କିଲୋମିଟର ଦୂରରୁ ଛୁଆ ଛୁଇ ସବୁ ଧରିକି ଆସୁଛୁ, ପାଣି ନେଉଛୁ। ପାଣି ଅସୁବିଧା ବେଳେ କ'ଣ କରିବୁ? ନେବାକୁ ହିଁ ପଡ଼ିବ, କେହି ବୁଝୁନାହାନ୍ତି। ସରକାର ଖାଲି ବୁଟ୍ ମାଗୁଛି, ବୁଟ୍ ଦେଲା ବେଳକୁ ତ ଆମକୁ ପଚାରେ ଯାଉ ନାହିଁ କି ଅନଉ ନାହିଁ ଆଉ। ହଁ, ଏବେ ଆମେ ସରକାର ବଦଳେଇ ଦେଇଛୁ, ଏଥର ମିଳିବ ବୋଲି ଆଶା କରିଛୁ। ହଁ, ଏବେ ଆମର ମିଳିବ ବୋଲିକି ଆମେ ଆଶା କରିକି ତାକୁ ଦେଇଛୁ ଭୋଟ ଆଉ। ଅସୁବିଧା ହେଉଛି ବୋଲି କରି ଆମେ ଏଇଗା ବହୁତ ଦୂରରୁ ପାଣି ପାଇଁ ଆସୁଛୁ 2 କିଲୋମିଟର। ଆଉ ଘରେ ଟାଙ୍କି ଘରକା ମାନେ ଟାଙ୍କି ଅଛି, 2-2ଟା ପାଣି ବାହାରୁ ନାହିଁ। ଅସୁବିଧା ବେଳକୁ ଆମେ 2 କିଲୋମିଟର ପାଣି ପାଇଁ ଆସୁଛୁ ଆଉ। ହଁ, ଗାଈ ଗୋରୁ ମୁଁ ତ ଯାହା ହେଉଛି ସେଇକା ଆମେ ନେଇକି ନିଜେ ଖୁଡ଼ିକରି ପାଣି ପିଉଛୁ ଆଉ। ଆଉ ଦେଖିଲା ବେଳକୁ ପାଣି ପାଇଁ ବହୁତ ସୁବିଧା, ଆମେ ଛୋଟ ଛୋଟ ଛୁଆକୁ ଧରି ଆସିକରି ପାଣି ନେଉଛୁ, ବର୍ଷା ପବନ ପହଞ୍ଚଉଛି, ଦେଖିଲ ଅଧା ବାଟରୁ ପଡ଼ୁଛୁ, ପାଣି ସୁବିଧା ନାହିଁ ବେଳକୁ ପୁରା ଭୋକ ଗାରେ ଶୋଇକରି ରହୁଛୁ, ପାଣି ଟୋପେ ନାହିଁ। ଖାଲି ପାଣି କାହିଁକି? ଗାଁକୁ ନା ଭଲ ରାସ୍ତା ଅଛି ନା ଅଛି ପୋଲ। ପାଖାପାଖି 10 ବର୍ଷ ତଳେ ନିର୍ମାଣ ହୋଇଥିଲା, ଏ ପୋଲ ରାସ୍ତା ନିର୍ମାଣ ନହୋଇ ଏବେ ପଡ଼ି ରହିଛି, ଫଳରେ ଦୀର୍ଘ 25 ବର୍ଷର ବିଜେଡି ସରକାରରେ ଗାଁକୁ ବିକାଶ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଦୁର୍ଗମବାସୀଙ୍କ ବିକାଶ ଧୋକା, 25 ବର୍ଷର ସ୍ଥାୟୀ ସରକାରରେ ଲୋକଙ୍କୁ ମିଳିଛି ଖାଲି ପ୍ରତାରଣା, ପାଣି ପାଇଁ ଦହଳ ବିକଳ ଦୁର୍ଗମବାସୀ। ବଡ଼ମହୁଲଡିଆ ଗ୍ରାମ ଏ ଚିତ୍ର ବୟାନ କରୁଛି ରାଜ୍ୟରେ ଦୀର୍ଘ 25 ବର୍ଷ ବିଜେଡି ସରକାର ଏ ବିକାଶ କିଭଳି ହୋଇଛି। ତେବେ ଏହି ସମସ୍ୟା ନେଇ ଆମେ ପାଟଣା ବିଡ଼ିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତେବେ ବିଡ଼ିଓ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଥିଲେ। ତେବେ ଏହି ଗ୍ରାମର ସମସ୍ୟା କେବେ ଦୂର ହେବ, କେବେ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।